ଗୋଟାଏ ଦିନର ଭୁଲ ପାଇଁ ଏତିକ ମୋର୍ଟାଲିଟି ହେଇଛନ୍ତି। ଫାର୍ମରେ ଏତେ ମୋର୍ଟାଲିଟି କାହିଁକି ହେଲେ? ଗୋଟାଏ ଦିନ, ଫାଷ୍ଟ ଦିନ ଏତେ ମୋର୍ଟାଲିଟି ହେଇଛନ୍ତି, କାରଣ ଆପଣ ଭିଡ଼ିଓ ପୁରା ଦେଖନ୍ତୁ, ଜାଣିପାରିବେ। କାଲି ଆମର ଚିକ୍ସ ଆସିଥିଲେ। ଚିକ୍ସ ଆସିଲା ବେଳକୁ ରାତି ପାଖାପାଖି 3ଟା ହେଇଯାଇଥିଲା, ଯେଉଁଥିପାଇଁ ଚିକ୍ସ ମାନେ ଆସିବା ବେଳକୁ ପୁରା ଥଣ୍ଡାରେ କୋଲାପ୍ସ ପଡ଼ିଯାଇଥିଲେ। ଆଉ ଆସିବା କାଲି ପାଇଁ ମୁଁ ସେତେ ପ୍ରିପେୟାର ନଥିଲି, ଯେଉଁଥିପାଇଁ ଚାରିପଟ ଯାକ ପାଲ ଦିଆ ହେଇନଥିଲା। ଆଜି କିନ୍ତୁ ଦେଖନ୍ତୁ, ଚାରିପଟ ଯାକ ପୁରା ଭଲ ଭାବରେ ପାଲ ଦିଆ ହେଇଯାଇଛି। କାଲି ଚାରିପଟ ଯାକ ପାଲ ଦିଆ ହେଇନଥିଲା। ଚିଆଁ ଆସିଲା ସବୁ ଥଣ୍ଡା ହେଇକି କୋଲାପ୍ସ ହେଇଯାଇଥିଲେ। ତ ସେଇଥିପାଇଁ ସେମାନଙ୍କୁ ଗରମ ଟେମ୍ପରେଚର ପାଇଲାନି। ସେଥିପାଇଁ ସେମାନେ ସକାଳୁ ଗଦେଇ ହେଇକି ମୋର୍ଟାଲିଟି ହେଇଛନ୍ତି। ଯେଉଁଗୁଡ଼ା ପୁରା ୱିକ୍ ହେଇକି ଥିଲେ, ସେମାନେ ସବୁ ମରିଯାଇଛନ୍ତି। ତ ଆପଣ ଚେଷ୍ଟା କରନ୍ତୁ ଯେମିତି ଚିଆଁ ଟିକେ ଜଲ୍ଦି ଆସିବେ। ଶୀତ ଦିନେ ଚିଆଁକୁ ଦ୍ୱିପହରେ ଆଣିବାକୁ ଚେଷ୍ଟା କରନ୍ତୁ, ଖରାଦିନେ ରାତିରେ ଆଣନ୍ତୁ। କାରଣ ଖରାଦିନେ ଯଦି ଆପଣ ଦ୍ୱିପହରେ ଆଣିବେ, ସେମାନେ ଗରମରେ ଷ୍ଟ୍ରେସ୍ ହେଇକି ମରିବେ। ଆଉ ଶୀତ ଦିନେ ଯଦି ଆପଣ ରାତିରେ ଆଣନ୍ତି, ସେମାନେ ଥଣ୍ଡାରେ କୋଲାପ୍ସ ହେଇକି ମରିଯିବେ। ସେଇଥିପାଇଁ ଯେଉଁ ଋତୁରେ ଯାହା ଦରକାର, ସେଇ ହିସାବରେ ଆପଣ ଟ୍ରିଟ୍ କରନ୍ତୁ। ଇଏ ହେଲା ବର୍ତ୍ତମାନର ଫାର୍ମର ଲୁକ୍। ଦେଖନ୍ତୁ, ଏତେ ଶୀତ ହେଉଛି। କାଲି ଶୀତ କମ୍ ଥିଲା, ଆଜି ଶୀତ ଅଧିକ ହେଉଛି। ଏତେ ଶୀତ ହେଉଛି ଯେ କୁକୁଡ଼ା କେଉଁ ଭଳି ଭାବରେ ଗଦେଇ ହେଇକି ଶୋଇଛନ୍ତି। ହାଲୋଜିନ୍ ତଳେ ପୁରା ଗଦେଇ ହେଇକି ଶୋଇଛନ୍ତି। ଦେଖନ୍ତୁ, ସବୁ ପାଖାପାଖି ବଲ୍ ଉପରେ ଗଦେଇ ହେଇକି ଶୋଇଛନ୍ତି। ତ ବର୍ତ୍ତମାନ ଆସିକି ରାତି 1 ବାଜିଲାଣି। ମୁଁ ବର୍ତ୍ତମାନ ଜଗିକି ରହିଛି, ତାଙ୍କୁ ମଝିରେ ମଝିରେ ଘଉଡ଼ଉଛି, ଯେଉଁଥିପାଇଁ ସେମାନେ ଖେଳେଇ ହେଇଯାଉଛନ୍ତି। ଏଇଭଳି ଭାବରେ ଘଉଡ଼େଇବାକୁ ପଡ଼ୁଛି। ଯଦି ଆମେ ଏଇଭଳି ଭାବରେ ତାଙ୍କୁ ନ ଘଉଡ଼େଇବା, ସେମାନେ ଗଦେଇ ହେଇକି ରହିକି ମୋର୍ଟାଲିଟି ହେବେ। ୟା ଭିତରେ ଦେଖନ୍ତୁ, ଯିଏ ଗଦେଇ ହେଇକି ରହିଲା, ଯିଏ ତଳେ ରହିଗଲା, ସିଏ ନିଶ୍ୱାସ ନେଇପାରିବନି ଆଉ ମୋର୍ଟାଲିଟି ହେଇଯିବ। ତ ଆପଣ ରାତି ସାରା ଚିଆଇଁକି ରୁହନ୍ତୁ, 3-4 ଦିନ ପରିଶ୍ରମ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ମୋର୍ଟାଲିଟି କମ୍ ହେବ ଆଉ ରେଜଲ୍ଟ ଭଲ ଆସିବ।